ଓମ୍। ସମସ୍ତଙ୍କୁ ପ୍ରଣାମ, ନମସ୍କାର, ଶୁଭେଚ୍ଛା। ପ୍ରାତଃ ସମୟରେ ଯୋଗ ଅଭ୍ୟାସର ପ୍ରକ୍ରିୟା। ଯୋଗ ଅଭ୍ୟାସରେ ଆସନ ଆଉ ପ୍ରାଣାୟାମ, ଧ୍ୟାନ, ମନ୍ତ୍ର ଆଦି ଉଚ୍ଚାରଣ ସହିତ ସକାରାତ୍ମକ ଭାବନା, ଭଗବାନଙ୍କର ପ୍ରତି ସମର୍ପଣର ଭାବନା, ଭକ୍ତିର ଭାବନା ଜାଗ୍ରତ ହୋଇଥାଏ, ଯାହାକି ଆମ ଶରୀର ଉପରେ ତାହାର ସୁପ୍ରଭାବ ପଡ଼ିଥାଏ। ସକାରାତ୍ମକ ଚିନ୍ତନ ଦ୍ୱାରା କାର୍ଯ୍ୟ ସହଜ ହେବା ଦ୍ୱାରା ମନ ମଧ୍ୟ ଶାନ୍ତ ରହିଥାଏ। ଆମେ ଆଜି ଯୋଗ ଅଭ୍ୟାସ କ୍ରମରେ ପୁଣି ଥରେ ଦେଖିବା ମଣ୍ଡୁକ ଆସନର ଅଭ୍ୟାସ। ମଣ୍ଡୁକ ଆସନ ହେଉଛି ଡାଇବେଟିସ୍ର ରାମବାଣ ଇଲାଜ। ଡାଇବେଟିସ୍, ସୁଗାର ଯଦି ଆରମ୍ଭ ହେଇଛି, ତାହେଲେ ନିୟନ୍ତ୍ରଣକୁ ଆସିଯିବ। ଯଦି ଆପଣମାନଙ୍କୁ ସୁଗାର ହେବାର ଭୟ ରହୁଛି, ତାହେଲେ ପ୍ରତ୍ୟେକ ଦିନ କରନ୍ତୁ। ସୁଗାର କେବେ ବି ହେବନି। ଯଦି ହେଇଛି ମଧ୍ୟ ଆରମ୍ଭ, ତାହା ନିୟନ୍ତ୍ରଣ ହେଇଯିବ। ବଜ୍ରାସନ କରିବା ପାଇଁ ପ୍ରଥମେ ଏମିତି ବସିବା। ବଜ୍ରାସନରୁ ମଣ୍ଡୁକାସନର ଅଭ୍ୟାସ। ବଜ୍ରାସନ କରିବା ପାଇଁ ଏମିତି ଆଣ୍ଠୁ ମାଡ଼ିକି ବସିବା, ଦୁଇ ପାଦ ଏମିତି ଦୁଇ ସାଇଡ଼ରେ ରହିବ, ତା ଉପରେ ବସିବା। ଯଦି ଆଣ୍ଠୁରେ ବଥା ଅଛି, ଆପଣ ବସେଇକି କରିବେ, କାରଣ ଆଣ୍ଠୁ ଉପରେ ପୁରା ପ୍ରେସର ରହୁଛି। ଯଦି ଆଣ୍ଠୁ ବଥା ରହୁଛି, ତା ପାଇଁ ଆଗେ ଆସନ କରିବା, ପ୍ରାଣାୟାମ କରିବା। ଆଣ୍ଠୁର ବଥା ଭଲ ହେଇଗଲା ପରେ ଏଇ ଅଭ୍ୟାସ କରିବା। ଆଣ୍ଠୁ ବଥା ରହିଲେ ଆମେ ବସିକି ମଧ୍ୟ ଅଭ୍ୟାସ କରିପାରିବା। ଏବେ ବଜ୍ରାସନର ଅଭ୍ୟାସ କରିବା ପାଇଁ ଶ୍ୱାସ ଭିତରକୁ ଜୋରରେ ନେବା ଏବଂ ନିଶ୍ୱାସକୁ ଛାଡ଼ିବା। ନାଭିର ଦୁଇ ପାର୍ଶ୍ୱରେ ହାତକୁ ଦେବା, ବାଁ ହାତ ଉପରେ ଡାହାଣ ହାତ, ଆଗକୁ ନଇଯିବା, ପେଟକୁ ଭିତରକୁ ନେଇଯିବା, ନାଭି ଉପରେ ହାତ, ଆଗକୁ ନ ହେଇଯିବା, ବେଙ୍ଗ ଆକୃତିର। ନିଶ୍ୱାସକୁ ବାହାରେ ହୋଲ୍ଡ କରିକି ରଖିବା, ଆଉ ଭିତରକୁ ନେବା ନାହିଁ। କମ୍ ସେ କମ୍ 10 ସେକେଣ୍ଡରୁ ଆରମ୍ଭ କରିକି 1 ମିନିଟ୍, 3 ମିନିଟ୍, 5 ମିନିଟ୍, ନିଜର ସାମର୍ଥ୍ୟ ଅନୁସାରେ କରନ୍ତୁ। ଏହି ଅବସ୍ଥାରେ ମଧ୍ୟ କପାଳଭାତି କରିହେବ। ଅଭ୍ୟାସକୁ ବଢ଼ାଇବା ଧୀରେ ଧୀରେ। ଶ୍ୱାସ ଭିତରେ ଭରି ଭରି ପୁଣି ଫେରି ଆସିବା। ଏ ଅଭ୍ୟାସକୁ ଅତି କମରେ 3 ଥର କରିବା। ମଣ୍ଡୁକାସନର ଦୁଇଟି ଅଭ୍ୟାସ। ପ୍ରଥମେ ବାମ ହାତ ଉପରେ ଡାହାଣ ହାତ, ପୁଣି ଦୁଇ ସାଇଡ଼ରେ ହାତର ମୁଠିକୁ ବନ୍ଦ କରିକି ନାଭିର ଦୁଇ ପାର୍ଶ୍ୱରେ ରଖିକି ମଧ୍ୟ ଅଭ୍ୟାସ କରାଯିବ। ନିଶ୍ୱାସକୁ ବାହାରକୁ ଛାଡ଼ିବା, ପେଟକୁ ଭିତରକୁ ନେଇଯାଉଛନ୍ତି, ନାଭି ଉପରେ ଦୁଇ ସାଇଡ଼ରେ ହାତ ରଖିକି ଆଗକୁ ରହିଯାଅ। କପାଳଭାତି ମଧ୍ୟ ଏଠି କରିପାରିବା। ଧୀରେ ଧୀରେ ଅଭ୍ୟାସ ସଠିକ ହେଇଗଲା ପରେ କଷ୍ଟସାଧ୍ୟ ଜିନିଷ କରିହେବ। ପ୍ରଥମେ ସୂକ୍ଷ୍ମ ଭାବରେ ଆରାମରେ କରିକି ଧୀରେ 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 ଅଭ୍ୟାସକୁ ବଢ଼େଇବାକୁ ପଡ଼େ। ଛୋଟ ପିଲାମାନଙ୍କ ପାଇଁ ଶରୀରକୁ ଆହୁରି ଅଧିକ କ୍ଷିପ୍ର ରଖିବା ପାଇଁ, ପେଟର ସମସ୍ୟା, ଗ୍ୟାସ୍ ସମସ୍ୟାକୁ ଦୂର କରିବା ପାଇଁ ଖାଇସାରିକି ଆପଣ ଏମିତି ବସିପାରିବେ। ହଜମ କ୍ରିୟା ସହଜ ହେବ, ପାଚନ ତନ୍ତ୍ର ମଜବୁତ ହେବ। ଏବେ ଦୁଇ ଆଣ୍ଠୁକୁ ଟିକେ ଖୋଲିବା। ଶଶକ ଆସନର ଅଭ୍ୟାସ। ଶ୍ୱାସ ଭିତରେ ଭରିକି ଟିକେ ପଛକୁ ନଇଁବା, ପଛକୁ ନଇଁକି ନିଶ୍ୱାସ ଏଠି ଛାଡ଼ି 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 ହାତ ଆଗକୁ ନେଇଯିବା ଏବଂ ନାକକୁ ନେଇକି ଭୂମିରେ ସ୍ପର୍ଶ କରିବା। ନିଶ୍ୱାସକୁ ଛାଡ଼ି ଛାଡ଼ି ବାହାରକୁ ଯାଇଛନ୍ତି, କିଛି ସମୟ ରହିବା। ଆସନର ଅଭ୍ୟାସ ହେଉଛି କିଛି ସମୟ ସେହି ଜାଗାରେ ସ୍ଥିର ରହିଯିବା ବା ହୋଲ୍ଡ କରିକି ରହିବା। ପୁଣି ଶ୍ୱାସକୁ ଭରି ଭରିକି ଭିତରକୁ ଉପରକୁ ଉଠେଇବା, ହାତ ଦୁଇ ସାଇଡ଼ରୁ ଡାଉନ୍। ଆପଣ ଖାଲି ଯଦି ଖାଇସାରିକି ବଜ୍ରାସନ କରିବେ, ଖାଇସାରିବା ପରେ କୌଣସି ଆସନ ପ୍ରାଣାୟାମ କରାଯାଏନି, କେବଳ ବଜ୍ରାସନ କରାଯାଇପାରିବ। ବଜ୍ରାସନର ଅଭ୍ୟାସ ଏମିତି ଖାଇସାରିକି ବଜ୍ରାସନର ଅଭ୍ୟାସ ଆପଣ କରିପାରିବେ। 1 ମିନିଟ୍ରୁ ନେଇକି 3 ମିନିଟ୍, 5 ମିନିଟ୍ ଯେତେ ସମୟ ବସିବା କଥା ବସନ୍ତୁ। ପ୍ରତ୍ୟେକ ଦିନ ଏ ଅଭ୍ୟାସ କରନ୍ତୁ, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ନମସ୍କାର, ଓମ୍।